ಸುತಾಮಯಾ ಬರದ ಬೇದ ಮಾತಾ ಪ್ರಚೋದಯಂತಂ ಪಾಪಮಾನಿ ದಿಜಾನಂ ಆಯು ಪ್ರಾಣಂ ಪ್ರಜಂ ಪಶುಂ ಕೀರ್ತಿಂ ದ್ರವಿಣಂ ಬ್ರಹ್ಮವರ್ಚಸಂ ಮಯ್ಯಂ ದತ್ವಾ ವ್ರಜತ ಬ್ರಹ್ಮಲೋಕಂ ಓಂ ಭೂರ್ಭುವಃ ಸ್ವಃ ತತ್ಸವಿತು ಅರೇಣ್ಯಂ ಭರ್ಗೋ ದೇವಸ್ಯ ಧೀಮಹಿ ಧಿಯೋ ಯೋ ನಃ ಪ್ರಚೋದಯಾತ್. ಯಾ ದೇವಿ ಸರ್ವಭೂತೇಷು ಶಕ್ತಿರೂಪೇಣ ಸಂಸ್ಥಿತಂ ನಮಸ್ತಸ್ಯೈ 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 ನಮೋ ನಮಃ. ಯಾ ದೇವಿ ಸರ್ವಭೂತೇಷು ಮಾತೃರೂಪೇಣ ಸಂಸ್ಥಿತಂ ನಮಸ್ತಸ್ಯೈ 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 ನಮೋ ನಮಃ. ಯಾ ದೇವಿ ಸರ್ವಭೂತೇಷು ಜ್ಞಾನರೂಪೇಣ ಸಂಸ್ಥಿತಂ ನಮಸ್ತಸ್ಯೈ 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 ನಮೋ ನಮಃ. ಎ ದಶಭುಜ ದುರ್ಗಾಙ್କୁ ଦର୍ଶନ କରନ୍ତୁ, ଯିଏ ହେଉଛନ୍ତି ମା ଭଗବତୀ, ଯିଏ ଆପଣମାନେ ଦର୍ଶନ କରୁଛନ୍ତି ଯେଉଁ ମା ଭଗବତୀଙ୍କୁ, ସେ ମା ଭଗବତୀ ସେ ପୂଜା ପାଉଛନ୍ତି ତର୍ଜନା ଗ୍ରାମରେ, ଯେଉଁ ଗ୍ରାମ ହେଉଛି ସାଇଲୋ ଝାରପଡ଼ା ଗ୍ରାମ ପଞ୍ଚାୟତ କଣ୍ଟାପଡ଼ା ବ୍ଲକର ଏଭଳି ଗୋଟିଏ ବିରଳ ମାଆଙ୍କର ଶକ୍ତିପୀଠ ମା ଭଗବତୀ ପୀଠକୁ ଆପଣ ଦର୍ଶନ କରନ୍ତୁ. ମାଆଙ୍କର ଏଭଳି ଦଶଭୁଜା ମହିଷାସୁର ମର୍ଦ୍ଦିନୀ ସିଂହ ବାହିନୀ ମା ଭଗବତୀ, ତାଙ୍କୁ ଆମେ ପ୍ରଣାମ କରୁଛୁ. ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ. ତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବା ସର୍ବକାର୍ଯ୍ୟସୁ ସର୍ବଦା. ಓಂ ನಮೋ ಗಣೇಶ ವಿಘ್ನೇಶ ಗಿರಿಜಾನಂದನ ಪ್ರಭ ಮಮ ವಿಘ್ನ ನಿಹತ್ಯಾಸು ಸರ್ವಸಿದ್ಧಿ ಪ್ರದೋ ಭವ. ಓಂ ಗಂಗಣಪತೇ ನಮಃ. ನಮಾಮಿ ಪ್ರಾಚೀ ನಮಾಮಿ ನದಿ ಮಾತೃಕಾ, ನಮಾಮಿ ಪ್ರಾಚೀ ನಮಾಮಿ ನದಿ ಮಾತೃಕಾ. ಎ ಪವಿತ್ರ ಪ್ರಾಚೀ ಸಂಸ್ಕೃತಿ ಯಾ ಹೋಚಿ ಮಠ ಮಂದಿರ ಸಂಸ್ಕೃತಿ, ଯାହା ହେଉଛି ଋଷି ଆଉ ମୁନିମାନଙ୍କର ଏଇ ଲୀଳାଖେଳ ସ୍ଥଳୀ, ଏ ପବିତ୍ର ପ୍ରାଚୀ ନଦୀରେ ଆମେ ଆଜି ପହଞ୍ଚିଛୁ. ଏଇ ଯେଉଁ ମୂର୍ତ୍ତିକୁ ଆପଣ ଦର୍ଶନ କରୁଛନ୍ତି, ଯାହାଙ୍କୁ ବ୍ରହ୍ମାଣୀ ତଥା ସାବିତ୍ରୀ ବୋଲି ମଧ୍ୟ କହିପାରିବା, ଇଏ ହେଉଛନ୍ତି ଚତୁର୍ଭୁଜ. ଏ ମାଆଙ୍କୁ ଦେଖନ୍ତୁ, ସେ କିଭଳି ମାଳା ଧାରଣ କରିଛନ୍ତି, ସେ ଜପ କରୁଛନ୍ତି, କମଣ୍ଡଳୁ ଧାରଣ କରିଛନ୍ତି, ଅଭୟ ମୁଦ୍ରାରେ ଅଛନ୍ତି. ଏ ମାଆଙ୍କୁ ଆମେ ପ୍ରଣାମ କରୁଛୁ. ଏ ମାଆ ଚତୁର୍ଭୁଜା, ଇଏ ବ୍ରହ୍ମାଣୀ, ଇଏ ହେଉଛନ୍ତି ସାବିତ୍ରୀ. ଏ ମାଆଙ୍କୁ ଆପଣ ଦର୍ଶନ କରିବେ ଯେତେବେଳେ ଆପଣ ମା ଭଗବତୀ ପୀଠ ତର୍ଜନା ଗ୍ରାମ ସାଇଲ ଝାରପଡ଼ା ଗ୍ରାମ ପଞ୍ଚାୟତ କଣ୍ଟାପଡ଼ା ବ୍ଲକ କଟକ ଜିଲ୍ଲା ଆସିବେ, ସେତେବେଳେ ମା ବ୍ରହ୍ମାଣୀଙ୍କୁ ମା ସାବିତ୍ରୀଙ୍କୁ ଦର୍ଶନ କରିବେ. ଏଭଳି ଗୋଟେ ପବିତ୍ର ଶକ୍ତିପୀଠକୁ ଆପଣ ଆସିଲେ ମାଆଙ୍କୁ ଦର୍ଶନ କରିବେ. ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ. ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା. ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଯେଉଁ ପୀଠରେ ଆଜି ପହଞ୍ଚୁ, ଯେଉଁ ପୀଠକୁ ମା ଭଗବତୀ ପୀଠ ବୋଲି କୁହାଯାଏ, ମା ଭଗବତୀ ଯିଏକି ଯେଉଁ ଗ୍ରାମ ହେଉଛି ତର୍ଜନା ଗ୍ରାମ, ଗୋଟେ ବ୍ରାହ୍ମଣ ଶାସନ, ସେଠି ମାଆଙ୍କର ଏ ପୀଠ ଅଛି. ସାଇଲ ଝାରପଡ଼ା ଏ ଗ୍ରାମ ପଞ୍ଚାୟତ କଣ୍ଟାପଡ଼ା ବ୍ଲକ କଟକ ଜିଲ୍ଲା. ଏ ପବିତ୍ର ମା ଭଗବତୀ ପୀଠକୁ ଯେତେବେଳେ ଆସିଲୁ, ତାର ଗୋଟେ ବିରାଟ କିମ୍ବଦନ୍ତୀ କାହାଣୀ ଅଛି ଯେ ଅଞ୍ଚଳର ଲୋକମାନେ ସେତେବେଳେ ଏତେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ନଥିଲେ, ସେମାନେ ପଟିଆକୁ ଯାଆନ୍ତି ଏବଂ ସେଠୁ କାମଧନ୍ଦା କରନ୍ତି। ଗାଁ ଗାଁର ଲୋକମାନେ ଶଗଡ଼ ଗାଡ଼ି ଧରିକି ଯାଆନ୍ତି। ଥରେ ଶଗଡ଼ ଗାଡ଼ିରେ କିଛି ଯୁବକମାନେ ଜଣେ ବୟସ୍କ ଲୋକଙ୍କୁ, ବୁଢ଼ା ଲୋକ ମଧ୍ୟ ଯାଉଥିଲେ ତାଙ୍କ ସହ ଶଗଡ଼ ଗାଡ଼ି, କେତେ ଗୁଡ଼ିଏ ଶଗଡ଼ ଗାଡ଼ି ଯାଉଥିଲା, 12 ଶଗଡ଼ ଗାଡ଼ିରେ ଯାଉଥିଲେ। ବିରାଟ ଜଙ୍ଗଲ, ଯେହେତୁ ଏଇଟା ବିରାଟ ଜଙ୍ଗଲ ଅଞ୍ଚଳ, ବହୁତ ବଡ଼ ବଡ଼ ବାଘ ଭାଲୁ ବିଭିନ୍ନ ଜୀବଜନ୍ତୁ ଅଛନ୍ତି, ତେଣୁ ସବୁ ଲୋକ ଜୋର ଜୋରରେ ଶଗଡ଼ ଗାଡ଼ିରେ ଯିବାକୁ ଚାହୁଁଥିଲେ। କିନ୍ତୁ ବୁଢ଼ା ଲୋକଟିଏ ସେ ଶଗଡ଼ ଗାଡ଼ିରେ ତା ବଳଦ ସହିତ ଜୋର ଜୋରରେ ଯାଇପାରୁନଥିଲା।
ତେଣୁ ଏମାନେ ସ୍ଥିର କଲେ ଯେ ଆମେ ଚାଲ ଆଗକୁ ପଳେଇବା, ଇଏ କେତେବେଳେ ଆସୁଛନ୍ତି ଆସନ୍ତୁ। ଏମିତି କରିକିରି ଇଏ ଯେଉଁ 11 ଶଗଡ଼ ଗାଡ଼ି ଆଗକୁ ବଢ଼ିଯାଇଛି, କିନ୍ତୁ ବୁଢ଼ା ଲୋକଟି ପଛରେ ରହିଯାଇଛନ୍ତି। ଯେତେବେଳେ ପଛରେ ରହିଯାଇଛନ୍ତି, ବହୁ ପଛରେ ରହିଯାଇଛନ୍ତି, ହଠାତ୍ କିନା ବୁଢ଼ା ଲୋକଟି ତାଙ୍କ କାନରେ ଶୁଣିଲେ ଜଣେ ସ୍ତ୍ରୀ ଲୋକ ଗୋଟିଏ ମା ସେ ଡାକୁଛନ୍ତି। ସେତେବେଳେ ସେ ତାଙ୍କ ଶଗଡ଼ ଗାଡ଼ି ଟିକେ ଅଟକେଇଲେ, ସେଠୁ ପଚାରିଲେ କିଏ ଆପଣ, ନା ମୋତେ ଟିକେ ଆଗକୁ ନେଇ ଯାଆନ୍ତୁ। ସେଠୁ ଇଏ ବୁଢ଼ା ଲୋକଟି ସେଠୁ ପଚାରିଲେ, ଆଜ୍ଞା ମୁଁ ତ ଭଲରେ ଗାଡ଼ି ଚଲେଇ ପାରୁନି, ଆପଣ ବସିଲେ ମୁଁ କେମିତି ଗାଡ଼ି ଆପଣଙ୍କୁ ନେଇକି ଯିବି, ନା ମୁଁ ବସିଲେ ଆପଣ ଗାଡ଼ି ଆହୁରି ଜୋରରେ ଗତି କରିବ। ସେତେବେଳେ ଏ ବୁଢ଼ା ଲୋକ ସେତେବେଳେ କହିଲା, ଆପଣ ଜଣେ କ'ଣ, ଆଉ 3 ଜଣ ବସୁନାହାନ୍ତି, ମୋର କ'ଣ ଅସୁବିଧା ଅଛି, ଯଦି ଗାଡ଼ି ଜୋରରେ ଚାଲିବ ଆପଣଙ୍କର ମାର୍ଗଦର୍ଶନରେ। ସେତେବେଳେ ସେ ମାଆଟି ସେଇ ଗାଡ଼ିରେ ବସିଲେ, ଶଗଡ଼ ଗାଡ଼ିରେ। ଶଗଡ଼ ଗାଡ଼ିରେ ଗୋଟିଏ ନିୟମ କଲେ ବସିବା ପୂର୍ବରୁ, ଯେ ମୋ ପଛକୁ ଆପଣ ଚାହିଁବେନି, କାହିଁକିନା ମୁଁ ଜଣେ ନାରୀ, ମୁଁ ଜଣେ ଦେବୀ, ତେଣୁ ଆପଣ ପଛକୁ ମୋ ଆଡ଼କୁ ଚାହିଁବେନି, ଆପଣ ଆଗକୁ ଆଗକୁ ଯାଉଥିବେ। ସେ କହିଲେ, ମୁଁ କେମିତି ଜାଣିବି ଆପଣ ପଛରେ ବସିଛନ୍ତି କି ନାହିଁ, ନା ମୁଁ ଗୋଟେ ମୋ ଗୋଡ଼ର ରୁଣୁଝୁଣୁ ଶବ୍ଦ, ଆଉ ମୁଁ ଟିକେ ଅସ୍ପଷ୍ଟ ଭାବରେ କିଛି ଗୀତ ଗାଉଥିବି, ଯେଉଁଠି ଶୁଣି ନପାରିବ ଜାଣିବ ଯେ ମୁଁ ସେଇଠି ରହିଲି ବୋଲି। ତେଣୁ ଏଇଭଳି ନିୟମ କରି ଶଗଡ଼ ଗାଡ଼ିରେ ଗଲେ, ସେ ପଟିଆକୁ ଯାଉଛନ୍ତି। ଏଇ ଆଗରେ ଏଇ ଯେଉଁ ତର୍ଜନା ଗ୍ରାମ ପାଖରେ, ଯେହେତୁ ଏଇଟା ପ୍ରାଚୀକୂଳ, ଏଠି ବହୁତ ବାଲି ଥିଲା ଶଗଡ଼ ଗାଡ଼ି, ତ ସେଇ 11 ଶଗଡ଼ ଗାଡ଼ିକୁ ଅତିକ୍ରମ କରିକି ଆଗକୁ ପଳେଇ ଆସିଛି, ଫେରୁଛନ୍ତି, ଏବଂ ପଟିଆରୁ ପଥର ନେଇକି ଫେରୁଛନ୍ତି। ସେ ଶଗଡ଼ ଗାଡ଼ିକୁ ଅତିକ୍ରମ କରିଯାଇଛନ୍ତି। ସେମାନେ ବି ଆଶ୍ଚର୍ଯ୍ୟ ଯେ ବୁଢ଼ା ଲୋକଟି ଏମିତି କେମିତି ଗାଡ଼ି ଚଲେଇଲେ। କିନ୍ତୁ ଏଇ ସ୍ଥାନରେ ସେ ତାଙ୍କର ଶଗଡ଼ ଗାଡ଼ି, ଯେହେତୁ ବାଲିର ଏଇ ଯେଉଁ ଥିଲା, ପ୍ରଚୁର ବାଲି ଥିଲା, ବାଲୁକା ଶଯ୍ୟା ଥିଲା, ସେତେବେଳେ ମାଆଙ୍କର ଗୋଡ଼ର ରୁଣୁଝୁଣୁ ଶବ୍ଦ ଆଉ ଶୁଣାଗଲା ନାହିଁ, କି ଗୁଣୁଗୁଣୁ ଗୀତ ମଧ୍ୟ ଶୁଣାଗଲା ନାହିଁ। ସେତେବେଳେ ସେଠି ସନ୍ଦେହରେ ବୁଢ଼ା ଲୋକଟି ପଛକୁ ଚାହିଁ ଦେଇଛି, ପଛକୁ ଯେତେବେଳେ ଚାହିଁ ଦେଇଛନ୍ତି, ସେତେବେଳେ ସେ ଦେଖିଲେ ଯେ ସେ ମା ତାଙ୍କୁ ଆପ୍ତବାଣୀ କରୁଛନ୍ତି, ତାଙ୍କୁ ଦେବବାଣୀ କଲେ ଯେ ମୁଁ ଏଇଠି ରହିଲି ସବୁଦିନ ପାଇଁ। ସେତେବେଳେ ସେ ବୁଢ଼ା ଲୋକଟି କହିଲେ, ଆପଣ ଯଦି ଏଇଠି ରହିଲେ ମୋ ଗାଡ଼ି ତ ଆଉ ଗଡ଼ୁନି, ମୁଁ ଆଉ କୁଆଡ଼େ ଯିବି। ସେତେବେଳେ ମା କହିଲେ, ତମେ ଯାଅ, ତମ ଗାଡ଼ିକୁ ଆଉ କେହି ଅଟକେଇବେ ନାହିଁ। ଏମିତି ମା କହିଛନ୍ତି। ଏବଂ ମା ଆମର ଏଠି ଯେଉଁ ଲୋକ କଥା, ଗାଁର କଥା କିମ୍ବଦନ୍ତୀ, ଯେ ମା ସେଇଦିନଠାରୁ ଏଇ ତର୍ଜନା ଗ୍ରାମରେ, ତର୍ଜନା ଶାସନରେ ପୂଜା ପାଉଛନ୍ତି। ଯେଉଁ ମା ହେଉଛନ୍ତି ଦଶଭୁଜା ଦୁର୍ଗା, ଯେଉଁ ମା ହେଉଛନ୍ତି ସିଂହବାହିନୀ, ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ଏଭଳି ଗୋଟେ ବିରଳ ପୀଠକୁ ଯେତେବେଳେ ଆପଣ ଆସିବେ, ଦର୍ଶନ କରିବେ, ଏବଂ କୁହାଯାଏ ଯେ ଇଏ ମା ହେଉଛନ୍ତି ବନଦୁର୍ଗା, ଯେହେତୁ ବିରାଟ ଜଙ୍ଗଲ, ବନଦୁର୍ଗା କଳା ମୁକୁନି ପଥରରେ ନିର୍ମିତା, ଏବଂ ବାରସାଇଲୋ ଯେଉଁ ଗ୍ରାମ, ସେତେବେଳେ ଯିଏ ଜଣେ ଥିଲେ ଜଣେ ବ୍ୟକ୍ତି, ତାଙ୍କୁ ମା ସ୍ୱପ୍ନାବିଷ୍ଟ କଲେ ଏବଂ ସେ ଲୋକଟି ଆସିକରି ମନ୍ଦିରକୁ ନିର୍ମାଣ କଲେ। କିନ୍ତୁ ତାଙ୍କୁ ତ ମା ମାଗିଲେ ବରଦାନ, ଯେ କ'ଣ ତୁମେ ଚାହୁଁଛ, ସିଏ ଇନ୍ଦ୍ରଧନ୍ୱ ଭଳିଆ କହିଲେ, କହିଲେ ମୋ ପରିବାରରେ କେହି ନ ରୁହନ୍ତୁ ଯିଏ କହିବ ଯେ ମୋ ବାପା କି ଅଜା କି ଜେଜେବାପା ଏ ମନ୍ଦିର ନିର୍ମାଣ କରିଛନ୍ତି। ତେଣୁ ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁଦିନ ପାଇଁ ରହିଲା। ଏଇଭଳି କଥା କିମ୍ବଦନ୍ତୀ, ଏଇ ଭଗବତୀ ମା ବନଦୁର୍ଗା, ଏଇ ଦଶଭୁଜା ଦୁର୍ଗା, ଏଇ ସିଂହବାହିନୀ ପୀଠ ସହିତ ଜଡ଼ିତ ରହିଛି। ଏଠି ପ୍ରତିବର୍ଷ ଯେଉଁ 16 ପୂଜାଟି ବହୁତ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଏ, ଯେଉଁଟାକି ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ। ଏବଂ ଏ ସାଇଲ ଷୋଳକୋଶର ଏ ମା ହେଉଛନ୍ତି ଖୁଣ୍ଟ ବୋଲି ଯାହା ଏଠିକାର ଲୋକ କଥାରେ ଅଛି। ଏଠି ଚୈତ୍ର ମାସର ପୂର୍ଣ୍ଣିମା ଏଠି ବିରାଟ ଯଜ୍ଞ ଆୟୋଜନ କରାଯାଏ। ଏ ମନ୍ଦିରକୁ ଆପଣ ଆସିଲେ ଦେଖିବେ ଯେ ମନ୍ଦିର ଯେଉଁ ବେଢ଼ାରେ ସୁନ୍ଦର ଗଣେଶ ମୂର୍ତ୍ତିଟି ଆପଣ ଦେଖିବେ, ବହୁତ ସୁନ୍ଦର କାର୍ତ୍ତିକୀୟ ମୂର୍ତ୍ତିଟିଏ ଦେଖିବେ। ତା ସହିତ ମନ୍ଦିର ବେଢ଼ାରେ ଆପଣ ଗୋଟେ ବିରଳ ମୂର୍ତ୍ତି, ବ୍ରହ୍ମାଣୀ ବା ଯାହାଙ୍କୁ ଆମେ ସାବିତ୍ରୀ ବୋଲି କହିବା, ଯେ ଚତୁର୍ଭୁଜା, ଯିଏ ଧାରଣ କରିଛନ୍ତି କମଣ୍ଡଳୁ, ଯିଏ ମାଳା ଜପ କରୁଛନ୍ତି, ଅଭୟ ମୁଦ୍ରାରେ ଅଛନ୍ତି, ବେଦକୁ ଧାରଣ କରିଛନ୍ତି, ସେ ମା ବ୍ରହ୍ମାଣୀ ମା ସାବିତ୍ରୀଙ୍କୁ ଆପଣ ଦର୍ଶନ କରିବେ। ପୁଣି ଏଠି ଅଛନ୍ତି, ଦର୍ଶନ କରିବେ ନୃସିଂହଙ୍କୁ, ବରାହଙ୍କୁ ଆପଣ ଦର୍ଶନ କରିବେ, ଆଉ ତା ସହିତ ବହୁତ ଛୋଟ ଛୋଟ
ମୂର୍ତ୍ତି ଗୁଡ଼ିକ ମଧ୍ୟ ଏଠି ଉଦ୍ଧାର କରାଯାଇଛି। ଆଦିତ୍ୟଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଯୋଉ ମାଧବଙ୍କ ମୂର୍ତ୍ତି ଠାରୁ ଆରମ୍ଭ କରି କିଛି ଦୁର୍ଗା ମୂର୍ତ୍ତି ମଧ୍ୟ ପୁରୁଣା ଛୋଟ ଛୋଟ ମୂର୍ତ୍ତି ମଧ୍ୟ ଉଦ୍ଧାର ପାଇ ବର୍ତ୍ତମାନ ମାଆଙ୍କ ସହିତ ପୂଜା ପାଉଛନ୍ତି। ଏଭଳି ଗୋଟେ ବିରଳ ଜାଗା ଆମ ସମସ୍ତଙ୍କୁ ଏ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଆମେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ ଗ୍ରାମକୁ ଗୋଟେ ହେରିଟେଜ୍ ଭିଲେଜ୍ ରୂପେ ଗୋଟେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଉ। ରାସ୍ତାଘାଟକୁ ଉନ୍ନତିକରଣ କରାଯାଉ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଉ, ହାଇମାକ୍ସ ଲାଇଟ୍ ବା ଏଲ୍ଇଡି ଲାଇଟ୍ ମାଧ୍ୟମରେ ମନ୍ଦିର ସ୍ଥାନକୁ ଆଲୋକୀକରଣ କରାଯାଉ, ସୋଲାର ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଉ, 24 ଘଣ୍ଟିଆ ଜଳ ପାନର ବ୍ୟବସ୍ଥା କରାଯାଉ, ତୀର୍ଥକ୍ଷେତ୍ର ରୂପେ ବିକାଶ କରାଯାଇ ଯଜ୍ଞ ମଣ୍ଡପକୁ ଉନ୍ନତିକରଣ କରାଯାଉ ଏବଂ ସବୁ ଜାଗାରେ ଦିଗପାରିଣୀ ରଖାଯାଉ। ଏବଂ ଏହି ସ୍ଥାନଟିକୁ ଆପଣ ମାନେ ଆସିବେ କେମିତି ନା, ଆପଣ ଯେତେବେଳେ ଫୁଲନକରା କଟକରୁ ଫୁଲନକରା ଦେଇକିରି ଆପଣ ନିଆଳି ଆଡ଼କୁ ଯିବେ, ସେଠି ଯେଠି ବାଗଲପୁରରେ ଦକ୍ଷିଣେଶ୍ୱର ମନ୍ଦିର ଠାରୁ ଆମ ବାମ ପଟକୁ ଯେତେବେଳେ ଆପଣ ଆସିବେ ସାଇଲ ପଟକୁ ଝାରପଡ଼ା, ସେତେବେଳେ ଆପଣ ନାଳବନ୍ଧରୁ ମାତ୍ର 2 କିଲୋମିଟର ଦୂରେ ତର୍ଜନା ଗ୍ରାମରେ ବ୍ରାହ୍ମଣ ଶାସନରେ ମା ଭଗବତୀ ଦୁର୍ଗାଙ୍କୁ ଆପଣ ଦର୍ଶନ କରିବେ। ତେଣୁ ସେ ମା ଭଗବତୀ ଦୁର୍ଗାଙ୍କୁ ଆମେ ପ୍ରଣାମ କରୁଛୁ। ଏ କ୍ଷେତ୍ରର ଅଧିକାର ଅଧିକା କେମିତି ବିକାଶ ହଉ, ଅଧିକାର ଅଧିକା ଭକ୍ତମାନେ ଯୋଡ଼ି ହୁଅନ୍ତୁ ଏବଂ ମାଆଙ୍କର ଏଠି ସୁନ୍ଦର ଯୋଉ ଦହି ପଖାଳ ଭାରି ସୁନ୍ଦର, ମା ଦହି ପଖାଳ ଏତେ ସୁସ୍ୱାଦୁ, କେତେବେଳେ ଯଦି ଷୋଳ ପୂଜା ବେଳୁ ଆସିବେ ଟିକେ ମାଆଙ୍କର ଦହି ପଖାଳ 3ଟା ଧୂପ ଏଠି ହୁଏ, ବାଲ ଧୂପ, ମଧ୍ୟାହ୍ନ ଧୂପ ଏବଂ ରାତ୍ର ଧୂପ, ସନ୍ଧ୍ୟା ଧୂପ, ସେଠି ଦହି ପଖାଳ ଟିକେ ପାଇଯିବେ। ଏବଂ ଆସନ୍ତୁ ଆମେ ଗାଁ ଗାଁକୁ ଯିବା, ପୁରୁଣା ପୁରୁଣା ମନ୍ଦିରର ପୁରୁଣା ପୀଠର ପୁନରୁଦ୍ଧାର କରିବା ଏବଂ ତର୍ଜନର ମା ଭଗବତୀଙ୍କୁ ଦର୍ଶନ କରିବା। ଏହି ଭାବନା ନେଇକିରି ସମସ୍ତେ ମୋ ସହିତ କୁହନ୍ତୁ, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ମା ଭଗବତୀ ଦୁର୍ଗା କି, ମା ଭଗବତୀ ଦୁର୍ଗା କି, ମା ଭଗବତୀ ଦୁର୍ଗା କି, ଗାଁର ସମସ୍ତ କଲ୍ୟାଣ ଆନନ୍ଦ କୁ ହରି ବୋଲ। ଆରେ ମନ ଚାଲ ଯିବା ତର୍ଜନାକୁ, ତର୍ଜନାରେ ଦେଖିବା ମା ଭଗବତୀଙ୍କୁ, ଆରେ ମନ ଚାଲ ଯିବା ତର୍ଜନାକୁ, ତର୍ଜନାରେ ଦେଖିବା ମା ଭଗବତୀଙ୍କୁ, ଭକ୍ତଙ୍କ ମନ ହାରିଣୀ ଦୁର୍ଗେ ଦୁର୍ଗତି ତାରିଣୀ, ଅତି ମନ ଲୋଭା ଦିଶେ, ଅତି ମନ ଲୋଭା ଦିଶେ ସୁନା ବେଶକୁ, ଆରେ ମନ ଚାଲ ଯିବା ତର୍ଜନାକୁ, ପଣ୍ଡାମାନେ ଭାଗ୍ୟବାନ କରନ୍ତି ସେବା ଯତ୍ନ, ଭକ୍ତଙ୍କର ଭିଡ଼ ଜାଣ ବଢ଼ଇ ଦିନକୁ ଦିନ, ଅଭିଳାଷ ପୂର୍ଣ୍ଣ ହୁଏ ଦେଖିଲେ ମାଙ୍କୁ, ଆରେ ମନ ଚାଲ ଯିବା ତର୍ଜନାକୁ। 12 ମାସେ 13 ପର୍ବ ଲଗାଇଛି ମା ସର୍ବ, ସାଇଲ 16 କୋଶରେ ଭକ୍ତ ଭିଡ଼ ଖର୍ବ ଖର୍ବ, ଦର୍ଶନ କରନ୍ତି ମା 10 ଭୁଜାଙ୍କୁ, ଆରେ ମନ ଚାଲ ଯିବା ତର୍ଜନାକୁ, ତ୍ରିଶକ୍ତିରେ ବିଦ୍ୟମାନ ମା ଭଗବତୀ ଜାଣ, ତ୍ରିଶକ୍ତିରେ ବିଦ୍ୟମାନ ମା ଭଗବତୀ ଜାଣ, ମହାକାଳୀ ମହାଲକ୍ଷ୍ମୀ ମହା ସରସ୍ୱତୀ ପୁଣ, ଚଣ୍ଡୀ ପାଠରେ ସନ୍ତୁଷ୍ଟା ଆଦ୍ୟଶକ୍ତିଙ୍କୁ, ଆରେ ମନ ଚାଲ ଯିବା ତର୍ଜନାକୁ, ଭଣେ ଦିନ ପ୍ରେମାନନ୍ଦ ହୋଇଣ ଅତି ଆନନ୍ଦ, ଭଣେ ଦିନ ପ୍ରେମାନନ୍ଦ ହୋଇଣ ଅତି ଆନନ୍ଦ, ସେବା କରେ ସଦା ମୁହିଁ ସେହି ପାଦ ପଦ୍ମ ଦୁଇ, ଏତିକି ମା ଗୁଣୀ ମୋର ଦୟାମୟୀକୁ, ଆରେ ମନ ଚାଲ ଯିବା ତର୍ଜନାକୁ, ତର୍ଜନାରେ ଦେଖିବା ମା ଭଗବତୀଙ୍କୁ,
আরে মন চালে যা তোর জনাকু ভগবতী আদ্যাশক্তি ঘেন মোহর প্রণতি ভগবতী আদ্যাশক্তি তোতে তোতে সুমরণ কলে ফেড়ু সমস্ত দুর্গতি ভগবতী আদ্যাশক্তি ভক্ত মানকর পাই দুর্গা নাম ছুবহি সাইল ষোল কোষরে তোর নামে হুরি পড়ে যে তোতে চিন্তিলা মাতা দেউ তাহাকু সুগতি ভগবতী আদ্যাশক্তি আশ্বিন মাসে মাসরে তোর চণ্ডী যে ষোল দিনর পার্বণ হুয়ই পুণি দিন রাতি উভয়র মহাষ্টমী রে যে হোম হুয়ে নির্জন রাতি ভগবতী আদ্যাশক্তি ঘেন মোহর প্রণতি ভগবতী আদ্যাশক্তি প্রেমানন্দ করে ধ্যান নকর মাহিনী মান সমস্ত ভক্তঙ্ক হিত করুথিবু মা বিধান তেণু করিয়ছু মা তরজনারে বসতি ভগবতী আদ্যাশক্তি